ଆମର ପର୍ସନାଲ ଅଛି ସେଇ ଓପିଡି ରେ ଅଛି ଆଉ ଅଲେଜ ମିଳି ଯାଇଛି ସେଇଟା ତ ଆପଣଙ୍କ ପାଖରେ ଆପଣ ଦେଖିଦେବେ। ଆମର ଏଠି ଆସୁଛି ଆଜି ବନ୍ଦ ସ୍କୁଲ ଆମେ ଅନିଷ୍ଟକାଳ ପାଇଁ ବନ୍ଦ କରିବା ପାଇଁ ବାଧ୍ୟ ହେଲୁ। ଆମେ ପୂର୍ବରୁ ଦାୟୀପତ୍ର ଦେଇଥିଲୁ ଯେ ଆମର ଏଇ ଯେଉଁ ରୁନୁବାଳା ମହାପାତ୍ର ସ୍କୁଲର ପ୍ରଧାନ ଶିକ୍ଷୟତ୍ରୀ ଥିଲେ, ସିଏ ତାଙ୍କ ସମୟରେ ସ୍କୁଲର ବହୁତ କିଛି ପାଠପଢ଼ାଠୁ ଆରମ୍ଭ କରି ସବୁଥିରେ ଉନ୍ନତି ହୋଇଛି, ଯାହାକି ଯଦି ତାଙ୍କ ବଦଳିବେ ତାହେଲେ ଆମେ ଏ ଅଞ୍ଚଳର ଶିକ୍ଷା ଉପରେ ଗୋଟେ ବିରାଟ ବଡ଼ ବ୍ୟାଘାତ ହେବ, ଯାହା ଅଞ୍ଚଳ ଅପୂରଣ କେତେ। ତେଣୁ ଆମମାନେ ଅଭିଭାବକ ମିଣ୍ଟୁ ହେଲେ ଆମେ ବର୍ତ୍ତମାନ ନିଷ୍ପତ୍ତି ନେଲୁ ଯେ ତାଙ୍କ ବଦଳିକି ନିଶ୍ଚିତ ଭାବରେ ଆମେ ସମସ୍ତ ଅଧିକାରୀମାନଙ୍କ ପାଖରେ ଅନୁରୋଧ କରୁଛୁ ନିଶ୍ଚିତ ଭାବରେ ତାଙ୍କ ବଦଳିକି ବାତିଲ କରାଯାଉ, ଆଉ ଯାହାକି ଆମ ଅଞ୍ଚଳର ଏକ ଉନ୍ନତି ହେବ ପାଠପଢ଼ାରେ। ତେଣୁ ଯଦି ଆମ କଥା ଆମେ ଆଗରୁ ଗୁହାରି ଜଣାଇଥିଲୁ, ସ୍ଥାନୀୟ ବିଧାୟକଠୁ ଆରମ୍ଭ କରି ବିଓଙ୍କୁ ମଧ୍ୟ ଜଣାଇଥିଲୁ, କିନ୍ତୁ ଆମ ଦାୟୀପତ୍ର ନ ରଖିଲୁ ଆମେ ବାଧ୍ୟ ହୋଇ ଆଜି ସ୍କୁଲ ପାଖରେ ଧାରଣାରେ ବସିବା ପାଇଁ ବାଧ୍ୟ ହେଉଛୁ।